ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ନୀଳଗିରି ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ରଥକାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଶ୍ରୀନଗରରୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କୁ ଆଧ୍ୟାତ୍ମିକ ପରିବେଶରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ପରେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଆଜ୍ଞାମାଳ ସହ ଶ୍ରୀଦେବୀ ଓ ଭୂଦେବୀଙ୍କୁ ମହାଖଳାକୁ ଅଣାଯିବା ପରେ ପୂଜା ଅହୋମ ଯଜ୍ଞ କରାଯାଇଥିଲା। ଅନ୍ୟପଟେ ମହାରଣା ତାଙ୍କର ହାତ ହତିଆର ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ପାଇଁ ଚକରେ ଅଖ ଲଗାଇଥିଲେ। ତେବେ ନୀଳଗିରିର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାରେ ଦୁଇଟି ଚକରେ ଅଖ ସଂଯୋଗ କରାଯାଇଥାଏ। ତେଣୁ ଆଜିଠାରୁ ରଥ କାରଖାନାର କବାଟ ଖୋଲିଥିବା ବେଳେ ରଥ ପାଇଁ ଆବଶ୍ୟକୀୟ କାଠ ନିଅଣ୍ଟ ସମ୍ପର୍କରେ ଜଣାଇ ଦିଆଯିବ ବୋଲି ସେଠାକାର ମାହାରି ପ୍ରକାଶ କରିଛନ୍ତି। କାମ ଆମେ ତାରିଖ ଧାର୍ଯ୍ୟ କରି କାମ ଆରମ୍ଭ କରିବୁ। ଯାହା ଯେକୌଣସି କାଠ ବି ମାନେ ନେଇଯିବ ତାକୁ ଦେଖିକି ବି ଆମେ କରିବୁ। ଯାହା କାରଖାନାରେ ଅଛି କାଠ ତାକୁ ଆମେ ଯଥାଶୀଘ୍ର କାମ ଆରମ୍ଭ କରିବୁ। କାମ ଆରମ୍ଭ କଲା ପରେ କାଠ ଯାହା ବି ନଷ୍ଟ ହୋଇଛି କି ଯାହା ଭଲ ଅଛି ତାକୁ ଦେଖାଗଲା ପରେ ଆମେ ଆକଳନ କରିକି କହିଲେ ପୁଣି କାଠ ଆସିବ, କାମ ହେବ, କିଛି ଅସୁବିଧା ନାହିଁ। ବାପା ବି କାମ କରୁଥିଲେ, ତାପରେ ଆମେ ବି କାମ କରୁଛୁ, ଆଗକୁ କରିବୁ, କିଛି ଅସୁବିଧା ନାହିଁ। ଠାକୁର ଆମ ସାହାଯ୍ୟ ଅଛି ଆଉ କ'ଣ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।